প্রাথমিক ও খ্রিস্টান শিক্ষা সংক্ষেপ দ্বিতীয় ভাগ প্রথম পরিচ্ছেদ পরমেশ্বরঙ্কর দশাজ্ঞ ସଂଖ୍ୟା ଷାଠିଏ ପରମେଶ୍ୱରଙ୍କର ଆଜ୍ଞା କେତେ ପରମେଶ୍ୱରଙ୍କର ଆଜ୍ଞା ଦଶ ଯଥା ପ୍ରଥମ ଏକମାତ୍ର ପରମେଶ୍ୱରଙ୍କର ଆରାଧନା କରିବ ଦ୍ୱିତୀୟ ପରମେଶ୍ୱରଙ୍କର ନାମ ବୃଥା ଧରିବ ନାହିଁ ତୃତୀୟ ବିଶ୍ରାମ ବାର ପବିତ୍ର ରଖିବ ଚତୁର୍ଥ ପିତାମାତାଙ୍କୁ ସମ୍ମାନ କରିବ ପଞ୍ଚମ ନରହତ୍ୟା କରିବ ନାହିଁ ଷଷ୍ଠ ବ୍ୟଭିଚାର କରିବ ନାହିଁ ସପ୍ତମ ଚୋରି କରିବ ନାହିଁ ଅଷ୍ଟମ ପ୍ରତିବାସୀର ବିପକ୍ଷରେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ ନବମ ପ୍ରତିବାସୀର ପତ୍ନୀକୁ ଲୋଭ କରିବ ନାହିଁ ଦଶମ ପ୍ରତିବାସୀର ଧନକୁ ଲୋଭ କରିବ ନାହିଁ ଏହି ଦଶ ଆଜ୍ଞାଦ୍ୱୟର ଅନ୍ତର୍ଗତ ପ୍ରଥମ ପରମେଶ୍ୱରଙ୍କୁ ସର୍ବୋତ୍ତମ ପ୍ରେମ କରିବ ଦ୍ୱିତୀୟ ପ୍ରତିବାସୀଙ୍କୁ ଆତ୍ମବୋଧ ପ୍ରେମ କରିବ ସଂଖ୍ୟା ଏକଷଠି ପରମେଶ୍ୱରଙ୍କର ପ୍ରଥମ ଆଜ୍ଞାରେ କ'ଣ ଆଦିଷ୍ଟ ଉତ୍ତର ଆନ୍ତରିକ ଓ ବାହ୍ୟ କ୍ରିୟା ଦ୍ୱାରା ପରମେଶ୍ୱରଙ୍କୁ ସର୍ବବସ୍ତୁର ମୂଳ କାରଣ ସ୍ୱରୂପ ପୂଜା କରିବା ପରମେଶ୍ୱରଙ୍କର ପ୍ରଥମ ଆଜ୍ଞାରେ ଆଦିଷ୍ଟ ସଂଖ୍ୟା ବାଷଠି ପରମେଶ୍ୱରଙ୍କର ପ୍ରଥମ ଆଜ୍ଞାରେ କ'ଣ ନିଷିଦ୍ଧ ଉତ୍ତର ପ୍ରତିମା ପୂଜା କରିବା ଅର୍ଥାତ୍ ସୃଷ୍ଟ ବସ୍ତୁକୁ ଈଶ୍ୱର ଭାବରେ ପୂଜା କରିବା ପରମେଶ୍ୱରଙ୍କ ପ୍ରଥମ ଆଜ୍ଞାରେ ନିଷିଦ୍ଧ ସଂଖ୍ୟା ତେଷଠି ସାଧ୍ୱୀ କୁମାରୀ ମାରିଆ ଓ ଅନ୍ୟ ସାଧୁ ସାଧ୍ୱୀଙ୍କର ପ୍ରତିମୂର୍ତ୍ତିକୁ ସମ୍ମାନ କରିବା ପ୍ରତିମା ପୂଜା ନୁହେଁ କି ଉତ୍ତର କଦାପି ନୁହେଁ କାରଣ ସେମାନେ ପରମେଶ୍ୱରଙ୍କର ପ୍ରିୟ ପାତ୍ର ହେବାରୁ କେବଳ ଈଶ୍ୱରଙ୍କର ମହିମା ପାଇଁ ସେମାନଙ୍କୁ ଓ ସେମାନଙ୍କର ପ୍ରତିମୂର୍ତ୍ତିକୁ ସମ୍ମାନ କରାଯାଇଥାଏ ସଂଖ୍ୟା ଚଉଷଠି ପରମେଶ୍ୱରଙ୍କର ଦ୍ୱିତୀୟ ଆଜ୍ଞାରେ କ'ଣ ନିଷିଦ୍ଧ ଉତ୍ତର ପରମେଶ୍ୱରଙ୍କର ନାମ ଅମର୍ଯ୍ୟାଦାରେ ତୁଣ୍ଡରେ ଧରିବା ଈଶ୍ୱର ନିନ୍ଦା କରିବା ବ୍ରତ ଭାଙ୍ଗିବା ଅନୁଚିତ ଶପଥ ଆଦି କରିବା ପରମେଶ୍ୱରଙ୍କର ଦ୍ୱିତୀୟ ଆଜ୍ଞାରେ ନିଷିଦ୍ଧ ସଂଖ୍ୟା ପଞ୍ଚଷଠି ପରମେଶ୍ୱରଙ୍କର ତୃତୀୟ ଆଜ୍ଞାରେ କ'ଣ ଆଦିଷ୍ଟ ଉତ୍ତର ବିଶ୍ରାମ ବାରରେ ପରମେଶ୍ୱରଙ୍କର ସେବାରେ କାଳ କାଟିବା ପରମେଶ୍ୱରଙ୍କର ଦ୍ୱିତୀୟ ଆଜ୍ଞାରେ ଆଦିଷ୍ଟ ସଂଖ୍ୟା ଛଅଷଠି ପରମେଶ୍ୱରଙ୍କର ତୃତୀୟ ଆଜ୍ଞାରେ କ'ଣ ନିଷିଦ୍ଧ ଉତ୍ତର ବିଶ୍ରାମ ବାରରେ ଦାସ୍ୟକର୍ମ କରିବା ପରମେଶ୍ୱରଙ୍କର ତୃତୀୟ ଆଜ୍ଞାରେ ନିଷିଦ୍ଧ ସଂଖ୍ୟା ସତଷଠି ପରମେଶ୍ୱରଙ୍କର ଚତୁର୍ଥ ଆଜ୍ଞା କ'ଣ ଉତ୍ତର ପିତାମାତାଙ୍କୁ ସମ୍ମାନ କରିବା ସଂଖ୍ୟା ଅଠଷଠି ପିତାମାତାଙ୍କ ପ୍ରତି ପିଲାମାନଙ୍କର କର୍ତ୍ତବ୍ୟ କ'ଣ ଉତ୍ତର ପିତାମାତାଙ୍କୁ ପ୍ରେମ ଭକ୍ତି କରିବା ସେମାନଙ୍କର ଆଜ୍ଞାଧୀନ ହେବା ଓ ସେମାନଙ୍କୁ ଶାରୀରିକ ଏବଂ ଆଧ୍ୟାତ୍ମିକ ସାହାଯ୍ୟ କରିବା ପିଲାମାନଙ୍କର କର୍ତ୍ତବ୍ୟ ସଂଖ୍ୟା ଅଣସ୍ତରୀ ପିଲାମାନଙ୍କ ପ୍ରତି ପିତାମାତାଙ୍କର କର୍ତ୍ତବ୍ୟ କ'ଣ ଉତ୍ତର ସେମାନଙ୍କର ଅଭାବ ଦୂର କରିବା ଉପଯୁକ୍ତ ଶିକ୍ଷା ଦେବା ଏବଂ ସେମାନଙ୍କର ଭବିଷ୍ୟତ ପ୍ରତି ଦୃଷ୍ଟି ଦେବା ପିତାମାତାଙ୍କର କର୍ତ୍ତବ୍ୟ ସଂଖ୍ୟା ସତୁରି ପରମେଶ୍ୱରଙ୍କର ପଞ୍ଚମ ଆଜ୍ଞାରେ କ'ଣ ନିଷିଦ୍ଧ ଉତ୍ତର ପରର ବା ନିଜର ପ୍ରାଣ ନାଶ କରିବା କିମ୍ବା ଶରୀରର ବା ଆତ୍ମାର କ୍ଷତିର କାରଣ ହେବା ପରମେଶ୍ୱରଙ୍କର ପଞ୍ଚମ ଆଜ୍ଞାରେ ନିଷିଦ୍ଧ ସଂଖ୍ୟା ଏକସ୍ତରୀ
ପରମେଶ୍ୱରଙ୍କର ଷଷ୍ଠ ଆଜ୍ଞାରେ କ'ଣ ନିଷିଦ୍ଧ, ଉତ୍ତର ଦୃଷ୍ଟି ବାକ୍ୟ ବା କର୍ମରେ କୌଣସି ବାହ୍ୟ ଅପବିତ୍ର କ୍ରିୟା କରିବା ପରମେଶ୍ୱରଙ୍କର ଷଷ୍ଠ ଆଜ୍ଞାରେ ନିଷିଦ୍ଧ, ସଂଖ୍ୟା 72 ପରମେଶ୍ୱରଙ୍କର ସପ୍ତମ ଆଜ୍ଞାରେ କ'ଣ ନିଷିଦ୍ଧ, ଉତ୍ତର ଅନ୍ୟାୟରେ ପରଦ୍ରବ୍ୟ ଅଧିକାର କରିବା ବା କ୍ଷତି କରିବା ପରମେଶ୍ୱରଙ୍କର ସପ୍ତମ ଆଜ୍ଞାରେ ନିଷିଦ୍ଧ, ସଂଖ୍ୟା 73 ପରମେଶ୍ୱରଙ୍କର ଅଷ୍ଟମ ଆଜ୍ଞାରେ କ'ଣ ନିଷିଦ୍ଧ, ଉତ୍ତର ମିଥ୍ୟା ନିନ୍ଦା କୁତ୍ସା ଆଦି ଦ୍ୱାରା ବାକ୍ୟରେ ପରର କ୍ଷତି କରିବା ପରମେଶ୍ୱରଙ୍କର ଅଷ୍ଟମ ଆଜ୍ଞାରେ ନିଷିଦ୍ଧ, ସଂଖ୍ୟା 74 ପରମେଶ୍ୱରଙ୍କର ନବମ ଆଜ୍ଞାରେ କ'ଣ ନିଷିଦ୍ଧ, ଉତ୍ତର ଜାଣି ଜାଣି ଅପବିତ୍ର ଆଲୋଚନା ଓ ଲାଳସା କରିବା ପରମେଶ୍ୱରଙ୍କର ନବମ ଆଜ୍ଞାରେ ନିଷିଦ୍ଧ, ସଂଖ୍ୟା 75 ପରମେଶ୍ୱରଙ୍କର ଦଶମ ଆଜ୍ଞାରେ କ'ଣ ନିଷିଦ୍ଧ, ଉତ୍ତର ମନରେ ପରଦ୍ରବ୍ୟ ପାଇବାର ଲାଳସା ରଖିବା ପରମେଶ୍ୱରଙ୍କର ଦଶମ ଆଜ୍ଞାରେ ନିଷିଦ୍ଧ, ସଂଖ୍ୟା 76 ପରମେଶ୍ୱରଙ୍କର ଦଶାଜ୍ଞାର ସାରମର୍ମ କ'ଣ, ଉତ୍ତର ପରମେଶ୍ୱରଙ୍କୁ ସର୍ବାପେକ୍ଷା ଅଧିକ ପ୍ରେମ କରିବା ଓ ପରକୁ ନିଜର ପରି ପ୍ରେମ କରିବା ପରମେଶ୍ୱରଙ୍କର ଦଶାଜ୍ଞା ସାରମର୍ମ। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଉପସ୍ଥାପନା ମାଧ୍ୟମରେ ଆମେ ପରମେଶ୍ୱରଙ୍କର ଦଶାଜ୍ଞା ବିଷୟରେ ଅବଗତ ହେଲୁ। ଏହା ଆମ ଖ୍ରୀଷ୍ଟିଆନ ଧର୍ମର ମୂଳ ଶିକ୍ଷା ଗୁଡ଼ିକ, ଆଉ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ ମଣ୍ଡଳୀ ମାଧ୍ୟମରେ ସମସ୍ତଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ପାଳନ କରିବା ପାଇଁ ଆଦେଶ ଦେଇଥିଲେ। ତେଣୁ ମଣ୍ଡଳୀ ମଧ୍ୟ ଆଜି ଆମମାନଙ୍କୁ ଆହ୍ୱାନ କରୁଅଛି ଏବଂ ପ୍ରେରଣା ଦେଉଅଛି ଯେ ଏହି ଆଜ୍ଞା ଗୁଡ଼ିକ ପ୍ରତ୍ୟେକ ବିଶ୍ୱାସୀମାନେ ସାଦରେ ଗ୍ରହଣ କରି ବିଶ୍ୱାସର ସହିତ ପାଳନ କରିବା ନିମନ୍ତେ, ଯାହାଦ୍ୱାରା ଆମେ ଏକମାତ୍ର ପରମେଶ୍ୱରଙ୍କୁ ଆରାଧନା କରିପାରିବା ଏବଂ ସର୍ବୋତ୍ତମ ଭାବେ ପ୍ରେମ କରିପାରିବା ଏବଂ ଆମର ପ୍ରତିବାସୀଙ୍କୁ ମଧ୍ୟ ଆତ୍ମବୋଧ ପ୍ରେମ କରିପାରିବା। ଯଦି ଆପଣମାନେ ଆମର ଏହି ଉପସ୍ଥାପନାକୁ ପସନ୍ଦ କରନ୍ତି, ତେବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜୀବନ ଚେତନାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର୍ କରନ୍ତୁ। ଆମମାନଙ୍କୁ ଶୁଣୁଥିବାରୁ, ଆମମାନଙ୍କର ଶିକ୍ଷା ବିଷୟରେ ଆପଣମାନେ ଆଗ୍ରହ ଥିବାରୁ ଆମେ ତୁମକୁ ଧନ୍ୟବାଦ ଜ୍ଞାପନ କରୁଅଛୁ। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।